ବସିଛି ଯାହାକୁ ବା ଏଇ ପତି ପରମେଶ୍ୱର ଭାବେ ପୂଜା କରି ଆସିଲି ସେଇ ପତି ପରମେଶ୍ୱର ଅସଲ ରୂପଟା କଣ? ଯୋଉ ସମୟ ମଙ୍ଗଳ କାମନା କରି ମୁଁ ମୋ ମଥାର ସିନ୍ଦୁକୁ ସଜେଇ ରଖିଥିଲି ସେଇ କୁଳାଙ୍କର ସମୟ ଚରିତ୍ରଟା କେତେ ପୁଣ୍ୟ ସେ ଛୁଆଟା ତମ ଝିଅ ବୟସର ହବ ତା ଉପରେ ପାପ ନଜର ପକେଇବା ପାଇଁ ତମ ବିବେକୀ ଦଳକୁ ବା ଦବେଲାନି ତା ଦ୍ୱାରା ହାତ ଦେବା ପୂର୍ବରୁ ତମ ଛାତିର କଳିଜାଟା ଛିଡ଼ି ପଡ଼ିଲା ନୁହଁ ସବୁଦିନ ପାଇଁ ତ ଦଶ ଚରିତ୍ର ସ୍ୱାମୀ ଜୀବନରୁ ଚାଲିଯିବି ଏଠି ରହିଲେ ମୋ କାୟ ଅପବିତ୍ର ହୋଇଯିବ ହେଲେ ଚାଲିଯିବା ପୂର୍ବରୁ ତମ ଅସଲ ମୁଖଟା ମୁଁ ସମସ୍ତ ଜାଗାରେ ଖୋଲିଦେବି ସେ ସାଧାସିଧା ସରଳ ମୁହଁ ପଛରେ ଯୋଉ ଭୟଙ୍କର ସେ ଲୁଚି ରହିଛି ସେଇଟା ମୁଁ ସମସ୍ତଙ୍କୁ ଜଣେଇଦେବି ପାଟିଟା ବନ୍ଦ ହୋଇଯିବ ମୁଁ କଥା କରି ତମ କ୍ୟାନ୍ସର ସାର୍ଟିଫିକେଟ ଜଣେଇଦେବି କେମିତି ନେତା ଯଦି ସାଧାରଣ ଜନତାର ନିରକ୍ଷଣ କରିବ ତାହେଲେ ଦେଶଟା ବର୍ଷା ତଳକୁ ଚାଲିବ ତେଣୁ ଏପରି ସରକାର ନେତାକୁ ସାଧାରଣ ଜନତାର ସାମ୍ନାରେ ଶାସ୍ତି ମିଳିବା ଦରକାର ଆଗକୁ ବହୁତ କିଛି ହବାର ଅଛି ମୁଁ ଏବେ ପରୀକ୍ଷା କରିଦେବି ମିଡ଼ିଆ ଡାକି ତମ ଅସଲ ମୁଖଟା ମୁଁ ଖୋଲିଦେବି ତାପରେ ଦେଖ ତମ ଅବସ୍ଥା କଣ ହଉ ରାବଣୀରେ ଏମିତି ଭାବିଥିଲା ସେ ସବୁଠୁ ଧନବାନ ସବୁଠୁ ବଳବାନ ସମସ୍ତ ଶକ୍ତିର ଅଧିକାରୀ ତାର କିଏ ବା କଣ କ୍ଷତି କରିପାରିବ କିନ୍ତୁ ସେ ଗୋଟିଏ ଭୁଲ କରିଥିଲା ନାରୀ ଉପରେ ପାପ ନଜର ପକେଇଥିଲା ଯୋଉଥିପାଇଁ ନିଜେ ଧର୍ମ ସହିତ ଏ ସାରା ସାମ୍ରାଜ୍ୟ ଜଳି ପଡ଼ି କାରଖାନା ହେଇଯିବ ଆଉ ଆଜି ଏ ରାବଣର ଠିକ ସେଇ ଅବସ୍ଥା ତୁମ ସ୍ତ୍ରୀ ଗୌତମ ସ୍ୱାମୀ ରଙ୍ଗ ଅଛି ମୋ ପାଇଁ ବଦଳି